କହୁଛି ମା, ମୁଁ କିଛି କରିନି ଆଜ୍ଞା, ମୁଁ କହୁଛି ମୋ ପୁଅ, ମୁଁ କିଛି କରିନି, ମୋତେ ମାରିଦିଅ, ପିଲା ମୋର ହାତ ଟେକି ଦଉଛି, ମୋତେ ମାରିଦିଅ, ମୋତେ କିଛି କରିନି। ନାଇଁ ଆଜ୍ଞା, କଣ ଦେଖେଇବ କହୁଛି ପରା, ମୋତେ ମାରିଦିଅ ବୋଲି କହୁଛି, ମାରି ଦିଅନ୍ତୁ ଆଜ୍ଞା, ମୁଁ କିଛି କରିନି। ଜବରଦସ୍ତ ଆଜ୍ଞା, ଜବରଦସ୍ତ ଆଜ୍ଞା ଆଜ୍ଞା, 24 ତାରିଖରେ ଘୋଷଣା ଶୁଣାଇଥାନ୍ତେ ଆଜ୍ଞା, 19 ତାରିଖରେ ନେଇଗଲେ ପିଲାକୁ, ମୋର ପ୍ଲାନ କରିକି ନେଇଗଲେ ଆଜ୍ଞା, ନାଇଟ୍ରେ କିଛି ବାହାରିଲାନି, ନାଇଟ୍ ଟେଷ୍ଟରେ କିଛି ବାହାରିଲାନି।